ଆଜି ଖାଇବାକୁ ମିଳିଲା ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଂକ୍ରାନ୍ତିଟା। ସକାଳୁ ଗାଡ଼ି ପୂଜା କରିକି ଖରାବେଳେ ଖାଇକି ଶୋଇ ପଡୁଥିଲି। ଅର୍ଡର ନୁହଁ, ଭଡ଼ାଟି ଆସିଥିଲା ବ୍ରହ୍ମପୁର ନୂଆ କିଛି ଘରୋଇ ସାମାନ ଆଣିବା ପାଇଁ। ଆଉ ଲେଟ୍ ନ କରିକି ମୁହଁ ଧୋଇକି ବାହାରି ପଡ଼ିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଶ୍ରୀ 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 ମର୍କଟେଶ୍ୱର ମହାଦେବଙ୍କ ପୀଠକୁ ଯିବା ପାଇଁ ରାସ୍ତା କରାହଉଛି। ଆମ ଗାଁରୁ ମର୍କଟେଶ୍ୱର ଯିବା ପାଇଁ ବି ଗୋଟେ ଶଙ୍ଖ ତିଆରି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମ ଗାଁର ଶଙ୍ଖଟା। କାମ ଚାଲିଛି। ମୁଁ ଯାଇକି 10 ମିନିଟ୍ ୱେଟିଂ କଲା ପରେ ବାହାରି ପଡ଼ିଥିଲେ। ଆମେ ବାହାରିବାର ଦୀର୍ଘ 35 ମିନିଟ୍ ପରେ ଯାଇ ପହଞ୍ଚି ଯାଇଥିଲୁ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବ୍ରହ୍ମପୁର ଗେଟ୍ ବଜାରର ଓଭର ବ୍ରିଜ କାମ ଚାଲିଛି। ଏଠି ବେଶୀ ଟ୍ରାଫିକ ହଉଛି। ଆଜି ସଂକ୍ରାନ୍ତିଟା ବୋଲି ବେଶୀ ଗହଳି ନଥିଲେ। ଯାଇକି ଲୋଡିଂ ପଏଣ୍ଟରେ ଲଗେଇ ଲୋଡିଂ ବି ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଥିଲା। ମୁଁ ପଳେଇ ଆସିଥିଲି ମା ଦକ୍ଷିଣ କାଳୀଙ୍କ ଦର୍ଶନ କରିବା ପାଇଁ। ସେ ପାଖରେ ଆଉ ଗୋଟେ କାଳୀ ମନ୍ଦିର ଥିଲା। ସେଠି ଆସି ମାଙ୍କର ଦର୍ଶନ କରିଦେଲି। ମୁଣ୍ଡିଆଟି ମା ଦେଇ ସିଧା ପଳେଇଥିଲି ଚା ଦୋକାନ। ଗୋଟେ କେକ୍ ଆଉ ଗୋଟେ ଚା ଅର୍ଡର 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 କରିଦେଇଥିଲି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରେନି, ଏଇଠିର ଚା ଟା ଏତେ ମୋତେ ଟେଷ୍ଟ ଲାଗିଲା, ମୁଁ ଦିଟା ଅର୍ଡର କରି ପିଇଦେଲି। ସତରେ ସାଙ୍ଗମାନେ, ଏଇଠିର ଚା ଟା ବହୁତ ଟେଷ୍ଟି। ନୂଆ ବସ୍ ଷ୍ଟାଣ୍ଡର ପଛପଟେ ମୁଁ ଯାଇକି ଦେଖିଲା ବେଳକୁ ଆମର ଲୋଡ ସଜାଇଥିଲା। ରସି ବନ୍ଧାବନ୍ଧି କରିଦେଲୁ, ସିଧା ବାହାରି ପଡ଼ିଲୁ। ରୋଡରେ ଆସିଲା ବେଳେ ଟିକେ ଭୋକ ଲାଗିଥିଲା, ସେଥିପାଇଁ ବୋଲି ଆମେ କାଳୁଆ ଛକରେ ରହିକିରି ଛେନାପୋଡ଼ ଟିକେ ଅର୍ଡର କରି ଖାଇଦେଇଥିଲୁ। ପେଟ ପୁରା ଶାନ୍ତି କରି ଆମେ ପଳେଇ ଆସିଥିଲୁ ଆମ ଗାଁକୁ। ଗାଁକୁ ଆସୁ ଆସୁ ରାତି ହେଇ, ସେତେବେଳେ ହିଁ ଅନଲୋଡ ଷ୍ଟାର୍ଟ ହେଇଯାଏ। ସୋ ଆଜିର ମିନି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।